ଆଣିଛି କ୍ଲିନିଂ ପାଇଁ, ଆଣିଛି ଗୋଟେ ପିଲାକୁ, ଡେସ୍କ ଅପରେଟରକୁ ଗୋଟେ ଆଣିଛି କ୍ଲିନିଂ ପାଇଁ। ଭଲ କାମ କରିନା ବକ୍ସିସ୍ ପାଇବ 5 କୋଟି, 6 କୋଟି। ଆଉ ଭଲସେ ଭଲସେ ଏଠି ଏ ଜାଗାରେ ରହିଗଲା, ଏ ଜାଗାରେ ରହିଗଲା। ହ୍ୟାଲୋ ସାଙ୍ଗମାନେ, good afternoon, good morning, good night। ତ ଆପଣମାନେ ଦେଖିପାରୁଥିବେ କିଚେନଟା ସଫା ହେଉଛି। ସଫା ହେଉଛି ଏଇଥିପାଇଁ ଯେ ବର୍ତ୍ତମାନ ଗୋଟେ ମିନି କିଚେନ ଗୋଟେ ଖୋଲିବାର ଅଛି। ତ ଯାହାର ମ୍ୟାଗି, ଚିକେନ, ଅଣ୍ଡା ଭୁଜିଆ ଯାହା ବି ଦରକାର ହବ, ମୋତେ କଲ୍ କରିବେ। ଆମର ଏଇ ଯେଉଁ ଆମ ରୋଷେଇ ଘରୁ ବନେଇକି ଆମେ ନେଇକି ଦବା। ହୋମ୍ ଡେଲିଭରି ବି ଅଛି। ହୋମ୍ ଡେଲିଭରି ବି ଅଛି ଆଉ ଖୁଆଇବାର ବି ସିଷ୍ଟମ୍ ଅଛି, ହାତରେ ଖୁଆଇଦେବା ବି। ତ ଆପଣମାନେ ଦେଖନ୍ତୁ, କ'ଣ କ'ଣ ଜିନିଷ ବି ଆଣା ହେଇଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପୁରା ସଫା ହେଇଯାଇଛି, ପୁରା ବଣ ହେଇକି ଥିଲା, କଢ଼ା ଫଡ଼ା ସବୁ ଅଛି, ସଫା କରିକି ଦେଖିପାରୁଥିବେ ସାଙ୍ଗମାନେ, କେତେ ପୁରା ସଫା କରିଦିଆଗଲା, ପୁରା କ୍ଲିନ୍। କ୍ୟାମେରାମ୍ୟାନ୍ ବି ପଛରେ ଅଛନ୍ତି। କ୍ୟାମେରାମ୍ୟାନ୍ ମୁଁ ନିଜେ। ସାଙ୍ଗମାନେ, ପୁରା ସଫା ହେଇଗଲା ଏଟା। ଏଇଟା ସଫା ହେଇସାରିଲା ପରେ ଆମର ବାସନ ଯାକ ପୁରା ଅଛି ଏଠି। ଦେଖନ୍ତୁ, ଏତିକି ପୁରା ସଫା କରିକି ମିନି କିଚେନଟା ଷ୍ଟାର୍ଟ କରିବା ଆଉ। ଓକେ, ଏଇଟା ପୁରା କ୍ଲିନ୍ ହେଇଗଲା। ଏଇଟା କ୍ଲିନ୍ ମାନେ ପୁରା ଶୁଇଯିବା ପୁରା। ପ୍ରଥମ ପର୍ଯ୍ୟାୟ ପୁରା ସରିଗଲା, ଖତମ। ଆଣିଛି କ୍ଲିନିଂ ପାଇଁ, ଆଣିଛି ଗୋଟେ ପିଲାକୁ, ଡେସ୍କ ଅପରେଟରକୁ ଗୋଟେ ଆଣିଛି କ୍ଲିନିଂ ପାଇଁ। ଭଲ କାମ କରିନା ବକ୍ସିସ୍ ପାଇବ 5 କୋଟି, 6 କୋଟି। ଆଉ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ, ଏଗୁଡ଼ା ସବୁ ଧୋଇକି ଏଗୁଡ଼ା ସବୁ ସଫା କରାହବ। ଏ ଭଲସେ ସଫା କର, ଭଲସେ ଭଲସେ। ଏଠି ଏ ଜାଗାରେ ରହିଗଲା, ଏ ଜାଗାରେ ରହିଗଲା। ଆଉ ଏତିକି ବାସନ ରଖୁଛନ୍ତି, ଏଗୁଡ଼ା ଦେଖି ଖାଲି ପକିବନି, ଏଗୁଡ଼ା ସଫା ହବ। ଆଉ କଣ୍ଟାକ୍ଟ କରନ୍ତୁ ରାଜୁ ଭାଇ, ରାଜୁ ଭାଇ ବର୍ତ୍ତନ ସଫାଇ। ସାଙ୍ଗମାନେ, ବାସନ ପୁରା ସରିଗଲା। ଦେଖିବା ପାଇଁ ପୁରା ଟୋଟାଲ ଗୋଟେ ହୋଟେଲର ବଡ଼ ବାସନ ଭଳିଆ ପୁରା ଧୁଆ ସରିଯାଇଛି। ଆଉ ବାସନ ଧୁଆ ସରିଯାଇଛି। ବର୍ତ୍ତମାନ ସନ୍ଧ୍ୟାବେଳକୁ ଅଣ୍ଡା ଫଣ୍ଡା ଆଣି ଖାଇବା। ଆଉ ନୂଆ ଆଣିଛି ଗୋଟେ ଗ୍ୟାସ୍ ଷ୍ଟିକ୍, ଏ କିସ ନନ୍ସ, ଏ କିସ, ଇଣ୍ଡକ୍ସନ୍। Oh my God! Wow! ଖାଅ। ଏ ସରିଗଲା, ଏ ଏତିକି ସରିଗଲା। ଏ ଦେଖିଦେବା ବାସନ, ଦେଖିଦେ। ହଁ, ସରିଗଲା। ଆପଣଙ୍କୁ ଯଦି ଦରକାର ବାସନ ବାସନ ପାଇଁ, ମୋତେ ଡକେଇବେ। ଏକ୍ସଟ୍ରା ଡ୍ୟୁଟି ପାଇଁ ରେଡି ଅଛି। ତ ଏଠି ସାଙ୍ଗମାନେ ଦେଖିପାରୁଥିବେ, ଦିଲୀପ ୟୁନିଫର୍ମ ପିନ୍ଧିକି ଆସିଛି ଆଉ ଅଣ୍ଡା ଭୁଜିଆଟା ବନଉଛି। ଆକ୍ଚୁଆଲି ଏଇଟା ଅଣ୍ଡା ଭୁଜିଆ ବି ନୁହେଁ, ଏଇଟା କ'ଣ ସେ ଗୋଟେ ନୂଆ ଆଇଟମ୍ଟେ ବନେଇଛି। ବାକି ହଁ, ବହୁତ ଦେଖିବା ପାଇଁ ଟେଷ୍ଟି ହେଇଥିଲା। ମୁଁ ଟିକେ ଫୁଟାଣି ମାରିକି କହିଦେଉଛି ମୁଁ ବନେଇଛି, ବାକି ମୁଁ ବନେଇନି। ମୁଁ ବାସ୍ ପିଆଜ ଆଉ ବିଲାତି କାଟିଥିଲି, ମାନେ ଦିଲୀପ ହିଁ ବନେଇଛି ଏଇଟା। ବାକି ଦେଖିବା ପାଇଁ ବହୁତ ସୁନ୍ଦର ବି ଲାଗୁଛି। ଆଉ ସିଏ ୟୁନିଫର୍ମ ପିନ୍ଧିକି, ହେଲମେଟ୍ ପିନ୍ଧିକି ଏକା ଆସିକି ମୋତେ କହୁଛି, ମୋର ବି ଗୋଟେ ଭିଡ଼ିଓଟା ବନେଇଦେ। ତାର ବି ଯେଉଁ ବ୍ଲଗିଂ ଚ୍ୟାନେଲ୍ ଅଛି, ତ ସେଥିପାଇଁ ବନେଇବା ପାଇଁ ମୋତେ କହୁଥିଲା। ବାକି ରନ୍ଧା ତ ହେଇଗଲା, ଦେଖିବା ପାଇଁ ଭଲ ଲାଗୁଛି। ଗଲେ ଦେଖି ଖାଇଲେ କେମିତି କ'ଣ ଜଣାପଡ଼ିବ ଟେଷ୍ଟ ହେଇଛି ନା ନାହିଁ। ଚାଲନ୍ତୁ ଖାଇବା ଆଉ ଗଲେ ଯିବା। ଦେଖୁଥିବେ, ହେଲମେଟ୍ର ପୁରା ଭଲ ଉପଯୋଗ ଇଏ କରୁଛି। ପୁରା ଯେଉଁଟା ନିହାତି ଦରକାର ହେଲମେଟ୍ର ୟୁଜ୍, ସେୟା କରୁଛି। ଖାଇବା ଟିଫିନ୍ ନେଇକି ଯାଉଛି। ଆମେ ଯିବା, ଖାଇଦେବା, ପଳେଇ ଆସିବା ରୁମକୁ। ଆଉ ଏଠି ସାଙ୍ଗମାନେ ଗୋଟେ ଆପଣମାନେ ଦେଖିପାରୁଥିବେ, କମେଡ଼ି ହେଇଗଲା ଦିଲୀପ ସହ, କାରଣ ସିଏ ଟିଫିନ୍ ମୁହଁଟା ଚେଷ୍ଟା କରୁଛି, ବହୁତ ଟ୍ରାଏ କରୁଛି ଖୋଲିବା ପାଇଁ, ବାକି ଖୋଲି ପାରୁନଥିଲା। ଲାଷ୍ଟରେ ମୁହଁରେ ଦାନ୍ତ ଲଗାଇକି ବହୁତ ସମୟ ପରେ ଯାଇକି ହେଲାକୁ ଯାଇକି ଟିଫିନ୍ଟା ଖୋଲିଲା। ହସ ଲାଗୁଥିଲା ବହୁତ। Thousand years later. ଆଉ ଏଠି ଫାଇନାଲି ଯାହା ହଉ ଟିଫିନ୍ଟା ଖୋଲିଗଲା। ଖାଇବା ଏବେ। ଆଉ ଯାହା ବି କୁହନ୍ତୁ ସାଙ୍ଗମାନେ, ହେଲେ ଖାଇବା ତ ବହୁତ ଟେଷ୍ଟି ହେଇଥିଲା। ମୁଁ ବି ଖାଇଦେଉଛି। ମୋର ୱିକଅପ୍ ଅଛି ଆଜି, ମୁଁ ଶୋଇପଡ଼ିବି, ଆପଣମାନେ ବି ଶୋଇଯାଆନ୍ତୁ। ପୁରା ଟେଷ୍ଟି, ଫାର୍ଷ୍ଟ କ୍ଲାସ୍।